ରକ୍ତ ପିଇଲେ ଆୟୁଷ ବଢ଼ିପାରିବ, କଥାଟା ଶୁଣିଲେ ଅଜବ ଲାଗୁଛି, କିନ୍ତୁ ଏହାକୁ ସତ ପ୍ରମାଣିତ କରିବା ପାଇଁ ଚେଷ୍ଟା ଚଳାଇଛି ଚୀନ୍। ଏଥର ଚୀନ୍ କରୁଛି ପୁଣି ନୂଆ ଆବିଷ୍କାର। ଚୀନ୍ର ଆବିଷ୍କାର ରହିଛି ପୁଣି ଜୀବଙ୍କୁ କିଭଳି ଅଧିକ ଦିନ ବଞ୍ଚାଇ ରଖାଯାଇପାରିବ। ରକ୍ତ ପିଇଲେ ଅଧିକ ଆୟୁଷ ବଢ଼ିବା ନେଇ ଚେଷ୍ଟା ଚଳାଇଛି ଚୀନ୍। ଏଠାରେ ବୈଜ୍ଞାନିକମାନଙ୍କର ନୂଆ ଆବିଷ୍କାର ମଧ୍ୟରୁ କିଛି ମଣିଷ ଜୀବନକୁ ଲାଭ ଦେଇଥାଏ ତ ପୁଣି କିଛି କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହୋଇଥାଏ। ଚୀନ୍ ବୈଜ୍ଞାନିକଙ୍କର ବିଭିନ୍ନ ପ୍ରକାର ଆବିଷ୍କାର କରୁଥିବା କଥା ତ ଆପଣମାନେ ଜାଣିଥିବେ। ଚୀନ୍ର ବୈଜ୍ଞାନିକମାନେ ଏବେ ପୁଣି ଆବିଷ୍କାର କରିଛନ୍ତି ଭାମ୍ପାୟାର ମୂଷା, କିଛି ରକ୍ତ ପିଉଥିବା ମୂଷା। ଏହି ମୂଷାମାନଙ୍କୁ ନେଇ ତାଙ୍କର ବୟସ ବଢ଼ାଇବା ପାଇଁ ଚୀନ୍ ଏବେ ଆରମ୍ଭ କରିଛି ତାର ନୂଆ ଉପାୟ। ଏଥିରେ ଚୀନ୍ର ପ୍ରୟାସ ସମ୍ପର୍କରେ ଜଣାପଡ଼ିଛି ଯେ ପ୍ରଥମେ ମୂଷାଙ୍କ ଶରୀରରୁ ପୁରୁଣା ରକ୍ତ କାଢ଼ି ଯୁବ ମୂଷାଙ୍କର ରକ୍ତକୁ ଭରି ଦିଆଯାଉଛି, ଯାହାଦ୍ୱାରା କି ମୂଷାଙ୍କର ବୟସ ବଢ଼ିଥାଏ ବୋଲି ଦାବି କରାଯାଇଛି। ଅନ୍ୟପଟେ ପୁଣି ଏହି କୌଶଳ ଦ୍ୱାରା ବୟସକୁ କମାଯାଇପାରିବ, ଏଭଳି କିଛି ମତ ଦେଇଛନ୍ତି ଚୀନ୍ ବୈଜ୍ଞାନିକ। ଏଠାରେ କହିବା ଯଦି ଏହି ପ୍ରୟୋଗ ଭୟଙ୍କର ମଧ୍ୟ ହୋଇପାରେ। ଏଠାରେ କିଛି ରକ୍ତ ପିଉଥିବା ମୂଷାଙ୍କ ଉପରେ ହିଁ ଏଭଳି ପ୍ରୟୋଗ କରାଯାଇଛି। ଲମ୍ବା ଜୀବନ ଦେବା ପାଇଁ ଠିକ୍ ସମୟରେ ହିଁ ଯୁବ ମୂଷାଙ୍କ ରକ୍ତକୁ ଏହି ଭାମ୍ପାୟାର ମୂଷାଙ୍କ ଶରୀରରେ ଭରି ଦିଆଯାଇଥାଏ। ଭାମ୍ପାୟାର ମୂଷାଙ୍କର ଏହି ରିସର୍ଚ୍ଚକୁ ସେଲଷ୍ଟମ୍ ସେଲ୍ ନାମକ ଏକ ଜର୍ନାଲରେ ପବ୍ଲିଶ କରାଯାଇଛି। ଏହି କୌଶଳକୁ ହେଷ୍ଟ୍ରୋକର୍ନିକ୍ ପେରାବାୟୋସିସ୍ ନାମ ଦିଆଯାଇଛି। ଗତ 10 ବର୍ଷ ଧରି ଏହା ଉପରେ ରିସର୍ଚ୍ଚ କରାଯାଉଥିଲା ଯେ କିଭଳି ନୂଆ ରକ୍ତ ଦ୍ୱାରା ଏକ ଜୀବକୁ ଅଧିକ ଦିନ ଯାଏଁ ଜୀବିତ ରଖାଯାଇପାରିବ। ଏଠାରେ ବିଶେଷଜ୍ଞଙ୍କ ମତ ଅନୁସାରେ ସ୍ପଷ୍ଟ ଭାବେ କହିବାକୁ ଗଲେ ଶରୀରରେ ଥିବା ପୁରୁଣା ରକ୍ତ ଅଙ୍ଗ ଟିସୁ ଏବଂ ସେଲ୍କୁ ପୁରୁଣା କରିଦେଇଥାଏ, କିନ୍ତୁ ଏଠାରେ ଯୁବ ରକ୍ତ ବା ନୂଆ ରକ୍ତ ଏହି ପ୍ରକ୍ରିୟାକୁ କମ୍ କରିଦେଇଥାଏ, ଫଳରେ ଜୀବନ ଧାରଣ କରିବାର ସମୟ ବଢ଼ିଯାଇଥାଏ। ଯାହାର ପରୀକ୍ଷଣ ଚୀନ୍ କିଛି ଭାମ୍ପାୟାର ମୂଷା ବା ରକ୍ତ ପିଉଥିବା ମୂଷାମାନଙ୍କ ଉପରେ ପ୍ରଥମେ କରିଛି। ଏଠାରେ ଚୀନ୍ର ଏହି ଗବେଷଣାର ପ୍ରଭାବ ମଣିଷ ସମାଜ ଉପରେ କ'ଣ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।